ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, କମର୍ସ ପିଲା ଯେଉଁ ଅଛନ୍ତି, ପ୍ଲସ୍ ଟୁ କମର୍ସ ପିଲା, ସେମାନଙ୍କ ପାଇଁ ଖୁସି ଖବର। ଫ୍ରେଣ୍ଡସ୍, ଅଫିସିଆଲ୍ ଭାବେ ଡିକ୍ଲେୟାର୍ ହୋଇଯାଇଛି, ଆନାଉନ୍ସ କରିଦିଆଯାଇଛି ଯେ କମର୍ସ ପିଲାଙ୍କର ରେଜଲ୍ଟ କେବେ ଆସିବ, କେତେ ଡେଟ୍କୁ ଆସିବ, କେତେ ସମୟକୁ ଆସିବ, ଆଉ ସେ ରେଜଲ୍ଟ ଆପଣ କେଉଁ ୱେବସାଇଟ୍ରେ ଦେଖିପାରିବେ, ଆଉ ରିଚେକିଂ ପାଇଁ କେମିତି ଆପ୍ଲାଏ କରିପାରିବେ। କୁହାଗଲେ ଆପଣଙ୍କୁ ଯାହା ବି ଗୋଟେ ଗୋଟେ ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କୁ ଯାହା ଯାହା ଜାଣିବାର ଅଛି, ସବୁ ଜିନିଷ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତା ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି, ଆପଣ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସବୁ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ 2 ସପ୍ତାହ ହେଲା ଭିଡ଼ିଓ କରୁଛି, ଆଉ ଆଗକୁ ବି କରିବି। ଆଉ ଗୋଟେ କଥା, ମୁଁ ଗୋଟେ ଭିଡ଼ିଓ ବନେଇଛି, ଇନ୍ଷ୍ଟାଣ୍ଟ ଏକ୍ଜାମ୍ କ'ଣ, ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ, କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ, ତାକୁ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ବହୁତ ପିଲା ଜାଣିନାହାନ୍ତି ସେସବୁ ଏକ୍ଜାମ୍ କ'ଣ, ତା'ର ଫରକ କ'ଣ ଥାଏ, ତ ତାକୁ ବି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କାଲି ନ୍ୟୁଜ୍ ଚ୍ୟାନେଲରେ କହୁଥିଲା ଯେ କମର୍ସ ପିଲାଙ୍କର ରେଜଲ୍ଟ 19 ଅଗଷ୍ଟକୁ 11:30ରେ ହିଁ ପବ୍ଲିଶ୍ ହେବ। ଆପଣମାନେ ଗୋଟେ ୱେବସାଇଟ୍ ଅଛି CHSEodisha.nic.in କି ଆଉ ବି ବହୁତ ସାରା ୱେବସାଇଟ୍ ଅଛି, ଆପଣ ତା ଦେହରେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ ଆପଣଙ୍କୁ କେତେ କ'ଣ ଆସିଛି। ତ ଫ୍ରେଣ୍ଡସ୍, 11:30 ପରେ ହିଁ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓଟେ କରିଥିଲି ଯେ ସାଇନ୍ସର ଯେତେବେଳେ ରେଜଲ୍ଟ ବାହାରିଥିଲା, ତ କହିଥିଲି ସାଇନ୍ସର ରେଜଲ୍ଟ ଆପଣମାନେ ଅନଲାଇନ୍ରେ ଏଇ ୱେବସାଇଟ୍ରେ ଦେଖିପାରିବେ, ପ୍ଲସ୍ ମୋବାଇଲ୍ କଲ୍ ମାଧ୍ୟମରେ ଆପଣମାନେ ସାଇନ୍ସର ରେଜଲ୍ଟ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଇ ହିଁ ୱେବସାଇଟ୍ରେ ଆପଣମାନେ କମର୍ସର ବି ରେଜଲ୍ଟ ଜାଣିପାରିବେ। ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ ନହେଲେ ଆଇ ବଟନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ନହେଲେ ମୁଁ କାଲି ଗୋଟେ ଡେଡିକେଟେଡ୍ ଭିଡ଼ିଓ ବି କରିଦେବି, ଠିକ୍ ଅଛି, ତ ଯାହାଫଳରେ କି ଆପଣ ଆରାମସେ ଦେଖିପାରିବେ। ଆଉ କଥା ରହିଲା ରିଚେକିଂ, କଥା ରହିଲା ରିଚେକିଂର। ତ ଫ୍ରେଣ୍ଡସ୍, ରିଚେକିଂ ଏଇ କମର୍ସ ରେଜଲ୍ଟ ବାହାରି ସାରିଲା ପରେ ଖୁବ୍ ଜଲ୍ଦି ରିଚେକିଂ ପାଇଁ ବି ଡେଟ୍ ଆସିଯିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ସେଥିପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ରହିବା ପାଇଁ। ଠିକ୍ ଅଛି, ମିଳିବା ଆଉ ଗୋଟେ ଭିଡ଼ିଓରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଭିଡ଼ିଓ।